सर गोटे छोट छुआ जितेबाला टाइफॉइड रे सफर होची सो आमे केमिति जानिबा एटा गोटे साधारण ज्वर ना टाइफॉइड जनित ज्वर सेटा डिफरेंट डिस्टिंग्विश करबा साधारण ज्वर और टाइफॉइड इज वेरी डिफिकल्ट। सर जदि जन को टाइफॉइड हेची ताहले ता जो कोन अन्य जने भी कंटामिनेट हेई परंती टाइफॉइड फीवर हला कंटाजिनियस फीवर। सर आमे जेतेबेले एई रोग रे सफर होउछु बा टाइफॉइड रे जेतेबेले सफर होउछु तो आमे को जिंसर टेस्ट करले जानिबा जे आमे टाइफॉइड रे सफर हेउछे। प्रथम कथा हला जेतले आपन को हाई ग्रेड फीवर होउची आ जेमति कहली बॉडी रे रैश पडुची बा अलगा जेमति ब्रेन को अफेक्टेड करछ अपन डॉक्टर को नियाते परामर्श करिया पड़िबो। सर छुआटे जेतेबेले एथिरे सफर होउची तो हमको को समय रे डॉक्टर पाखु जिबा निहाती दरकार। सर जो माने टाइफॉइड रे सफर होतांती आपण जेमति कहले न्यूरो प्रॉब्लम भी सेमानकर आसे तो न्यूरो प्रॉब्लम जो किछि एपड़ सेपड़ कथबार्ता भी करूतांती या कौनसी मानसिक प्रॉब्लम भी आसी पारे कि एटा समस्त को आसे नहीं मैडम। हेलो फ्रेंड्स नमस्कार मु आरजे श्री आपण माने सुनिचंती 90.4 सोआ रेडियो। फ्रेंड्स गोटे कोटेशन अछि हेल्थ इज वेल्थ बा स्वास्थ्य ही संपद। तेबे आपण मते कहि परिबे आपण केते सचेतन आपण को स्वास्थ्य उपरे। फ्रेंड्स आजिकाली रो व्यस्त बहुल जीवन रे समस्ते व्यस्त आउ एही व्यस्तता हमर खाद्य पानीय ठु आरंभ करी सब उपरे इफेक्ट पकोची। तेबे छोटो छोटो इग्नोरेंस आम लाइफ रे बहुत बड़ प्रॉब्लम मध्य आनी पारे जेमिति बहुत सारा रोग एई सब जोगु मध्य होई पारे। तेबे टाइफॉइड काहे की हुए एहार सिम्पटम सब कोन आ एहार प्रॉपर ट्रीटमेंट एई सब विषय रे आलोचना करिबा पई आम संगे अतिथि भाबे जोड़ी होइचंती डॉक्टर गदाधर पंडा कंसल्टेंट गैस्ट्रोएंटरोलॉजी एंड हेपाटोलॉजी सम अल्टीमेट मेडिकेयर भुवनेश्वर। तेबे चलंतु सर को वेलकम करबा एवं आम डिस्कशन को आगो को नबा। सर वेलकम टू आवर शो एंड नमस्कार। नमस्कार सर टाइफॉइड कोन टाइफॉइड रहला सेटा हमें जो नॉर्मली कहू टाइफॉइड फीवर बोली सेटा को मेडिकल लैंग्वेज रे एंटेरिक फीवर बोली कहता। एटा गोटे बैक्टीरिया थाए जोटा कि साल्मोनेला टाइफी बैक्टीरिया जहाँ द्वारा एटा हेता सेटा काहे हेता बेसिकली हबार कारण हैला एटा मेनली कंटामिनेटेड फूड आउ वाटर द्वारा होता है। जदि गोटे जगार गोटे फूड बा पानी टाइफॉइड बैक्टीरिया द्वारा कंटामिनेटेड होती ताहले सेटा जदि आपण पीछंती बा से खाद्य खाइछंती ताले एटा आपन को होता है। आ मुख्यतः बैक्टीरिया कौन ना फिकाल रूट देके ट्रांसमिशन होता है। जदि आपनकर जो मल देके एटा जाइता जदि से मलटा जाके जाऊ पानी को कंटामिनेटेड करछि आपण से पानी पीछंती बा से खाद्य पदार्थ को कंटामिनेटेड करछि ताले सेटा खाइले एटा होता है। तो टाइफॉइड फीवर माने बहुत सारा लोक भावंती कि हम जो मन लंबा समय धरि फीवर होता है ज्वर होता है ज्वर छाड़ू न था 2 सप्ताह 3 सप्ताह धरि की हाई ग्रेड फीवर होता है ताले एटा से माने भाबी थांती कि हमको टाइफॉइड फीवर है। तो टाइफॉइड फीवर जमती मैं कहली तार लक्षण कौन हुए जेते प्रथम आपन को फीवर हम बहुत हाई ग्रेड फीवर हुए प्रथम सप्ताह रे ज्वर बहुत अधिक हम शरीर थका थका लगे बांति बांति लगे मांसपेशी रे बहुत दरज पेन भी हम जमती अलग फीवर हुए भाइरस हो बैक्टेरियल फीवर हो ये फीवरटा से भाया होता है। भाइराल फीवर यूजुअली 7 दिन भितर सबसाइड कर जाए किंतु टाइफॉइड फीवर जब आप ट्रीटमेंट करना ताले फीवरटा परसिस्ट कर सेकेंड सप्ताह बेलू 8-10 दिन बेलू किसी लोक बॉडी रे रैश देखा जाए रेड रेड सब स्पॉट पड़ जाए जदि आप ट्रीटमेंट करना आगू जाकि जो 3rd सप्ताह 4th सप्ताह बेलू जाए तार सब कॉम्प्लिकेशन होता है। तेणु हाई ग्रेड फीवर सहित किसी लोकंर न्यूरोलॉजिकल ब्रेन को अफेक्ट करता है तो से माने कन्फ्यूजन होता एपट सेपट कथबार्ता करते किसी लोकंर पेट को इंटेस्टाइन को अफेक्ट करता है से कौन होता है पेट इंटेस्टाइन रे अल्सर करता है से माने तो पेन होता है किसी लोकर डायरिया होता है किसी लोकर पेट फुली जाता है किसी लोकंर पेट कणा हो जाता है जो अंतनली कणा होकर पेट फुली जाता है तो से आम कौ सीवियर कॉम्प्लिकेशन जहाँद्वारा होता है टाइफॉइड फीवर जो। तेणु टाइफॉइड फीवर बहुत सारा लोक कौन करते जो फीवरटा परसिस्ट करुच्ची आपंकर 7 दिन अधिक परसिस्ट करुच्ची आप नेग्लेक्ट करेंगे ना
ଯାଇକି ଜଣେ ଡକ୍ଟରଙ୍କୁ ପରାମର୍ଶ କରିବାକୁ ପଡ଼ିବ। ଯଦି ଆମେ ତାକୁ ପ୍ରପରଲି ଟ୍ରିଟ୍ କରିବା, ପ୍ରପର ଆଣ୍ଟିବାୟୋଟିକ୍ ଦେବା, ତ ତାହେଲେ ଏଇ ଜ୍ୱରଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ତାର କମ୍ପ୍ଲିକେସନ୍ ଯେମିତି କହିଲେ ବ୍ରେନ୍କୁ ଆଫେକ୍ଟେଡ୍ କରୁଛି ବା ଇଣ୍ଟେଷ୍ଟାଇନ୍କୁ ଆଫେକ୍ଟେଡ୍ କରିକି ଖାଦ୍ୟ ଅନ୍ତନଳୀରେ ଛେଦ କରିଦେଉଛି, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ସାର୍ ଗୋଟେ ଛୋଟ ଛୁଆ ଯେତେବେଳେ ଟାଇଫଏଡ଼ରେ ସଫର ହେଉଛି, ସୋ ଆମେ କେମିତି ଜାଣିବା ଏଇଟା ଗୋଟେ ସାଧାରଣ ଜ୍ୱର ନା ଟାଇଫଏଡ଼ ଜନିତ ଜ୍ୱର? ସେଇଟା ଡିଷ୍ଟିଂଗୁଇଶ୍ କରିବା ସାଧାରଣ ଜ୍ୱର ଆଉ ଟାଇଫଏଡ଼ ଇଜ୍ ଭେରି ଡିଫିକଲ୍ଟ ଅନଲେସ୍ ଯଦି ଆମେ ଟେଷ୍ଟ କରୁନେ। ତେଣୁ ଯେମିତି ମୁଁ କହିଲି ପ୍ରଥମ ସପ୍ତାହରେ ଛୁଆମାନଙ୍କୁ, ସବୁ ଛୁଆମାନଙ୍କୁ ଭାଇରସ୍ ଯୋଗୁଁ ବି ଫିଭର ହେଇପାରେ। ଫିଭର ଯେଉଁ କମନ୍ ସିମ୍ପଟମ୍ସ ହେଲା ଜ୍ୱର ଆସିବା, ଶରୀର ଦରଜ ଲାଗିବା, ବାନ୍ତି ଲାଗିବା, ପେଟ କାଟିବା, ସେଇଟା ସବୁ ଫିଭରରେ ହେଇପାରେ। କିନ୍ତୁ ଯଦି ଫିଭରଟା ଆପଣଙ୍କର ଭାଇରାଲ ଫିଭର ହେଲେ ୟୁଜୁଆଲି ସେଇଟା 7 ଦିନ ଭିତରେ ଭଲ ହେଇଯାଏ। କିନ୍ତୁ ଯଦି ଫିଭରଟା ଆପଣଙ୍କର ପରସିଷ୍ଟ କରୁଛି, ମାନେ 7 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଯାଉଛି, ତାହେଲେ ଆମେ ଡାଉଟ୍ କରିବା କି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ବା ଆପଣଙ୍କ ଟାଇଫଏଡ଼ ଫିଭର ବୋଲି ହେଉଛି। କିମ୍ବା 3rd ସପ୍ତାହ ବେଳକୁ ଆପଣ ଲୁଜ୍ ମୋସନ୍ ହେଉଛି, ଝାଡ଼ାରେ ବ୍ଲଡ଼ ପଡ଼ୁଛି, ପେଟ ଫୁଲି ଯାଉଛି, ସେସବୁ କଣ୍ଡିସନ୍ ଆମେ ସସ୍ପେକ୍ଟ କରିବା କି ଟାଇଫଏଡ଼ ଫିଭର ଆପଣଙ୍କୁ ହେଉଛି ବୋଲି। କିନ୍ତୁ କ୍ଲିନିକାଲି ସିମ୍ପଟମ୍ସ ଦେଖିକି ଇନିସିଆଲ ଷ୍ଟେଜ୍ରେ ଅଲଗା ଫିଭର ଆଉ ଟାଇଫଏଡ଼ ଫିଭରକୁ ଡିଫରେନ୍ସିଏଟ୍ କରିବା ବହୁତ ଡିଫିକଲ୍ଟ। ସାର୍ ଯଦି ଜଣକୁ ଟାଇଫଏଡ଼ ହେଇଛି ତାହେଲେ ତା ଯୋଗୁଁ କ'ଣ ଅନ୍ୟ ଜଣେ ବି କଣ୍ଟାମିନେଟ୍ ହେଇପାରନ୍ତି? ଟାଇଫଏଡ଼ ଫିଭରଟା ହେଲା କଣ୍ଟାଜିନିୟସ୍ ଫିଭର। ତେଣୁ ଏଥିରେ ବେସିକାଲି କାହିଁକି ନା ଏ ଯେଉଁ ବ୍ୟାକ୍ଟେରିଆଟା ଥାଏ ସେଇଟା ମୁଖ୍ୟତଃ ଫିକାଲ ରୁଟ୍, ଝାଡ଼ା ରାସ୍ତା ଦେଇକି ବାହାରକୁ ବାହାରିଥାଏ। ତ ଜଣକୁ ଟାଇଫଏଡ଼ ହେଇଛି ଆଉ ସେଇଟା ବ୍ୟାକ୍ଟେରିଆଟା ବାହାରକୁ ବାହାରୁଛି, ଯଦି ସିଏ କିଛି ପାଣି ବା ଖାଦ୍ୟ ପଦାର୍ଥକୁ କଣ୍ଟାମିନେଟ୍ କଲା, ତ ଯଦି ଆଉ ଜଣେ ସେଇ ଖାଦ୍ୟ ପଦାର୍ଥ ଖାଇଲା ବା ସେ ପାଣିକି ପିଇଲା, ତ ସେଇଟା କଣ୍ଟାମିନେଟ୍ରେ ଆପଣଙ୍କୁ ଭାଇରସଟା ବ୍ୟାକ୍ଟେରିଆଟା ଟ୍ରାନ୍ସମିଶନ୍ ହେବ ଆଉ ସେଇଟା ଟାଇଫଏଡ଼ ଫିଭର କରିବ। ତେଣୁ ଟାଇଫଏଡ଼ ଫିଭରଟା ଗୋଟେ କଣ୍ଟାମିନେଟେଡ୍ ଫିଭର ବୋଲି ଆମେ କହିଥାଉ। ସାର୍ ଆମେ ଯେତେବେଳେ ଏଇ ରୋଗରେ ସଫର ହେଉଛୁ ବା ଟାଇଫଏଡ଼ରେ ଯେତେବେଳେ ସଫର ହେଉଛୁ, ତ ଆମେ କେଉଁ ଜିନିଷର ଟେଷ୍ଟ କଲେ ଜାଣିବା ଯେ ଆମେ ଟାଇଫଏଡ଼ରେ ସଫର ହେଉଛେ? ପ୍ରଥମ କଥା ହେଲା ଯେତେବେଳେ ଆପଣଙ୍କୁ ହାଇଗ୍ରେଡ୍ ଫିଭର ହେଉଛି ବା ଯେମିତି କହିଲି ବଡ଼ିରେ ର୍ୟାସ୍ ପଡ଼ୁଛି ବା ଅଲଗା ଯେମିତି ବ୍ରେନ୍କୁ ଆଫେକ୍ଟେଡ୍ କରୁଛି, ଆପଣ ଡକ୍ଟରଙ୍କୁ ନିହାତି ପରାମର୍ଶ କରିବାକୁ ପଡ଼ିବ। ତେଣୁ ଟାଇଫଏଡ଼ର ଯେଉଁ ଟେଷ୍ଟ କରାଯାଏ, ଆମର ବ୍ଲଡ଼ ଟେଷ୍ଟ କରାଯାଏ, ଷ୍ଟୁଲ୍ ଟେଷ୍ଟ କରାଯାଏ। ତେଣୁ ସେଇଟା କେଉଁ ସପ୍ତାହରେ ଆପଣ ପ୍ରେଜେଣ୍ଟ କରୁଛନ୍ତି ସେଇଟା ଡିପେଣ୍ଡ କରୁଛି। ଯଦି ଆପଣଙ୍କର ଫାଷ୍ଟ ୱିକ୍ରେ ଯାଇକି ଡକ୍ଟରଙ୍କୁ ଦେଖେଇଛନ୍ତି, ସେ ଆପଣ ଗୋଟେ ବ୍ଲଡ଼ ଟେଷ୍ଟ କରନ୍ତି, ସିମ୍ପଲ୍ ଟେଷ୍ଟ କରନ୍ତି, ଗୋଟେ ଯେଉଁ ଟାଇଫଏଡ଼ର ଆଣ୍ଟିବଡି ଟେଷ୍ଟ କରନ୍ତି ବା ବ୍ଲଡ଼ କଲଚର କରନ୍ତି। ତ ବ୍ଲଡ଼ କଲଚର ଯଦି ପଜିଟିଭ୍ ଆସିଲା, ଏଇଟା ଆପଣ 100% ଟାଇଫଏଡ଼ ହେଇଛି। 2nd ୱିକ୍ ବା 3rd ୱିକ୍ ବେଳକୁ ଆପଣଙ୍କର ଷ୍ଟୁଲ୍ ଆଉ ୟୁରିନ୍ ଟେଷ୍ଟ ମଧ୍ୟ କରିଥାନ୍ତି। ଷ୍ଟୁଲ୍ ୟୁରିନ୍ରେ ଯଦି ଆପଣଙ୍କର ପଜିଟିଭ୍ ଆସୁଛି, ତାହେଲେ ଆପଣଙ୍କୁ ଟାଇଫଏଡ଼ ଫିଭର ମଧ୍ୟ ହେଉଛି। ତେଣୁ ବ୍ଲଡ଼ ଟେଷ୍ଟ କରନ୍ତି, ୟୁରିନ୍ ଟେଷ୍ଟ କରାଯାଏ, ଷ୍ଟୁଲ୍ ଟେଷ୍ଟ କରାଯାଏ। କମନଲି ଆମକୁ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ କ'ଣ, ଯଦି ଆପଣଙ୍କର କିଛି ଆମେ କମ୍ପ୍ଲିକେସନ୍ ସସ୍ପେକ୍ଟ କରୁଛୁ, ଯଦି ପେଟ କାଟୁଛି, ଝାଡ଼ାରେ ବ୍ଲଡ଼ ପଡ଼ୁଛି, ତାହେଲେ ଆମର ପେଟର ଅଲ୍ଟ୍ରାସାଉଣ୍ଡ ହଉ ବା ଏକ୍ସରେ କରିକି ଦେଖିଥାଉ କି ଅନ୍ତନଳୀରେ ତ କିଛି ପ୍ରୋବ୍ଲେମ୍ ହେଉନି କି ଅନ୍ତନଳୀରେ କିଛି ଫାଟ ସୃଷ୍ଟି ହେଇନି, ଏସବୁ ଜିନିଷରେ ଆମକୁ ଦେଖିବାକୁ ପଡ଼ିଥାଏ। ମୁଖ୍ୟତଃ ଆମର ବ୍ଲଡ଼ ଟେଷ୍ଟରେ ଆମକୁ ଏ ଟାଇଫଏଡ଼ ଫିଭର ଡାଇଗ୍ନୋସିସ୍ ହେଇଥାଏ। ସାର୍ ଛୁଆଟେ ଯେତେବେଳେ ଏଥିରେ ସଫର ହେଉଛି, ତ ଆମକୁ କେଉଁ ସମୟରେ ଡକ୍ଟରଙ୍କ ପାଖକୁ ଯିବା ନିହାତି ଦରକାର? ଯଦି ଆପଣ ଦେଖିଲେ ଆପଣଙ୍କର ଜ୍ୱର ବହୁତ ହାଇଗ୍ରେଡ୍ ଫିଭର କହନ୍ତି, ହେକ୍ଟିକ୍ ମାନେ ବହୁତ 103, 104 ଜ୍ୱର ରହୁଛି, ବହୁତ ବାନ୍ତି ହେଉଛି, ଆଉ ଜ୍ୱର ଭଲ ହେଉନି, 4-5 ଦିନ ହେଲା ଜ୍ୱର ହେଲାଣି, ଆପଣଙ୍କ ଜ୍ୱର ଭଲ ହେଉନି, ତା ବ୍ୟତୀତ ଆପଣଙ୍କର ପେଟ ଫୁଲି ଯାଉଛି ବା ଛୁଆ ବା ଯେଉଁ ପର୍ସନକୁ ହେଇଛି ସେ ଯଦି ଅଲ୍ଟର୍ଡ ଏପଟ ସେପଟ କଥାବାର୍ତ୍ତା କରୁଛି, ତେଣୁ ଆପଣଙ୍କୁ ତୁରନ୍ତ ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ। କମନ୍ ଜିନିଷ ହେଲା ଯଦି ଆପଣଙ୍କ ଜ୍ୱରଟା ବହୁତ ହାଇଗ୍ରେଡ୍ ହେଉଛି ଆଉ ପରସିଷ୍ଟ କରୁଛି, 4-5 ଦିନରେ ଭଲ ହେଉନି, ତାହେଲେ ଆପଣ ଜଣେ ଡକ୍ଟରଙ୍କୁ ତୁରନ୍ତ ପରାମର୍ଶ କରିବା ଦରକାର। ସାର୍ ଯେମିତି ଛୋଟ ଛୁଆଙ୍କର ସିମ୍ପଟମ୍ସ ଆପଣ କହିଲେ, ତେବେ ବଡ଼ ଲୋକମାନଙ୍କର ସିମ୍ପଟମ୍ସ କ'ଣ ସେମ୍ ଥାଏ ନା ଡିଫରେଣ୍ଟ ଥାଏ? ୟୁଜୁଆଲି ସିମ୍ପଟମ୍ସ ସମାନ ଥାଏ, ତ ସେଇଟା ଅଳ୍ପ ବହୁତ ଡିଫରେନ୍ସ ରହିପାରେ। ଯେମିତି ମୁଁ କହିଲି, ପ୍ରଥମେ ପେଟ କାଟିବ, ବହୁତ ଜୋରେ ଜ୍ୱର ହେବ, ବାନ୍ତି ଲାଗିବ, ଶରୀର ଥକା ଥକା ଲାଗିବ, ମସଲ୍ ପେନ୍ ହେବ। 2nd ୱିକ୍ ବେଳକୁ ଆପଣଙ୍କର ଜ୍ୱରଟା ପରସିଷ୍ଟ କରୁଛି, ବଡ଼ିରେ ର୍ୟାସ୍ ଦେଖାଯାଏ। ର୍ୟାସ୍ଟା ଛୁଆମାନଙ୍କ କେସ୍ରେ ବେଶୀ ଦେଖାଯାଏ, ଆଡଲ୍ଟମାନଙ୍କୁ ଟିକେ କମ୍ ହେଇପାରେ। ବାକି କମ୍ପ୍ଲିକେସନ୍ ଯେଉଁଟା ମୁଁ କହିଲି ନ୍ୟୁରୋଲୋଜିକାଲ ବ୍ରେନ୍କୁ ଇନଭଲଭମେଣ୍ଟ ହେଉଛି ବା ଅନ୍ତନଳୀକୁ ଇନଭଲଭମେଣ୍ଟ ହେଉଛି, ସେଇଟା ଏଲ୍ଡରଲି ପେସେଣ୍ଟମାନଙ୍କୁ, ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଟିକେ ଅଧିକ ମାତ୍ରାରେ ହେଇଥାଏ। ସାର୍ ଯେତେବେଳେ ଜ୍ୱର କଣ୍ଟିନ୍ୟୁ ହେଉଛି, ସୋ ଥରେ ଥରେ ଆମେ ଏଇ ମେଡ଼ିସିନ ଷ୍ଟୋରରୁ ଯାଇକି ମେଡ଼ିସିନ ନେଇ ଆସୁ, ଆଉ କିଛି ଦିନ ମେଡ଼ିସିନ ଖାଇଲା ପରେ ଜ୍ୱର ଟିକେ କମିଯାଏ, ତାହେଲେ ଆମେ କ'ଣ କରୁ ନା ମେଡ଼ିସିନଟା ସ୍କିପ୍ କରିଦେଉ ଆଉ ମେଡ଼ିସିନ ଖାଉନା।
ତେବେ ଏଇ ସବୁ ଜିନିଷ କ'ଣ ଡେଞ୍ଜରିୟସ୍ ବି ହେଇପାରେ କି? ତ ଏଥିରେ କ'ଣ ହୁଏ, ଆମର ଯେତେବେଳେ ଜ୍ୱର ହେଉଛି ବହୁତ ସାରା ଲୋକ କ'ଣ କରନ୍ତି, ମେଡ଼ିସିନ ଷ୍ଟୋରକୁ ପଚାରିକି ଓଭର ଦ କାଉଣ୍ଟର ମେଡ଼ିସିନ ଖାଇଦିଅନ୍ତି, ସେ ପାରାସିଟାମଲ ଆଣ୍ଟିବାୟୋଟିକ୍ ଖାଇଦିଅନ୍ତି। ଏହାଦ୍ୱାରା କ'ଣ ହୁଏ, ଆପଣଙ୍କର ବେମାରୀଟା ଆଇଦର ଇମ୍ପ୍ରପରଲି ଟ୍ରିଟମେଣ୍ଟ ହେଉଛି ଅର୍ ପାର୍ସିଆଲି, ମାନେ ଟ୍ରିଟମେଣ୍ଟ ହେଉଛି ବଟ୍ ପାର୍ସିଆଲି ଟ୍ରିଟମେଣ୍ଟ ହେଉଛି। ଆପଣ ଜ୍ୱର ଭଲ ଲାଗିଲା, ଦେହ ଭଲ ଲାଗିଲା, ଆପଣ ମେଡ଼ିସିନ ବନ୍ଦ କରିଦେଲେ। ଯଦି ତା ଦ୍ୱାରା ଅସୁବିଧା କ'ଣ ହେବ, କାହିଁକିନା ଆପଣଙ୍କର ରୋଗଟା ପ୍ରପରଲି ଟ୍ରିଟମେଣ୍ଟ ହେଲାନି। ତେଣୁ ଏ କେସ୍ରେ ଆପଣଙ୍କର କମ୍ପ୍ଲିକେସନ୍ ବ୍ରେନ୍କୁ ଆଫେକ୍ଟ କରିବ, ଅନ୍ତନଳୀକୁ ଆଫେକ୍ଟ କରିବାର ବେଶୀ ଚାନ୍ସ ଥାଏ। ତ ଇଣ୍ଟେଷ୍ଟାଇନ୍ର ବ୍ଲିଡ଼ିଂ ହେବ, ଅଲସର ହେଇପାରେ, ପରଫୋରେସନ୍ ବି ହେଇପାରେ। ତେଣୁ ଏଇଟାକୁ ମୁଁ ଆଭଏଡ଼ କରିବାକୁ ସଦାବେଳେ କହେ, ଯଦି ଜ୍ୱରଟା ଆପଣଙ୍କର ହାଇ ଗ୍ରେଡ୍ ରହୁଛି ଆଉ ପରସିଷ୍ଟ କରୁଛି, ଆପଣ ଡକ୍ଟରଙ୍କୁ ପରାମର୍ଶ କରିକି ପ୍ରପର ମେଡ଼ିସିନ ଖାଇବା ଦରକାର। ଯାହାଦ୍ୱାରା କି ଯଦି ଆମେ ପ୍ରପରଲି ମେଡ଼ିସିନ ଖାଇଲେ ଏ ରୋଗଟା ଭଲ ହେଇଯିବ, 7 ରୁ 10 ଦିନ ଭିତରେ ଜ୍ୱର କମିଯାଏ। ଆଉ ଏଇଟା ତା ଦ୍ୱାରା ଆମେ କମ୍ପ୍ଲିକେସନ୍କୁ ପ୍ରିଭେଣ୍ଟ କରିପାରିବା। ଯଦି ଆପଣ ପ୍ରପରଲି ମେଡ଼ିସିନ ଖାଇଲେନି বা ପ୍ରପର ମେଡ଼ିସିନ ଅଳ୍ପ ଦିନ ପାଇଁ ଖାଇକି ବନ୍ଦ କରିଦେଲେ, ତ ତାର କମ୍ପ୍ଲିକେସନ୍ ବଢ଼ିଯିବ। ସେକେଣ୍ଡ ବା ଥାର୍ଡ଼ ସପ୍ତାହ ବେଳକୁ, 14 ଦିନ, 15 ଦିନ ବା 20 ଦିନ ବେଳକୁ ପେସେଣ୍ଟର ପେଟ କାଟିବ, ବ୍ଲିଡ଼ିଂ ହେବ, ଝାଡ଼ାରେ ବ୍ଲଡ଼ ପଡ଼ିବ, ବା ପେସେଣ୍ଟ ବେହୋସ ହାଲତକୁ ମଧ୍ୟ ଯାଇପାରେ। କିଛି କିଛି ଲୋକଙ୍କର ଅନ୍ତନଳୀ ଫାଟି ଯାଇଥାଏ, ତ ଯେଉଁଟାକୁ ଆମେ ପରଫୋରେସନ୍ ବୋଲି କହିଥାଉ। ସେ କଣ୍ଡିସନରେ ଆମକୁ ତୁରନ୍ତ ଏକ୍ସରେ, ସିଟି ସ୍କାନ୍ କରିକି ତାକୁ ଓଟିକି ନେବାକୁ ମଧ୍ୟ ପଡ଼ିଥାଏ। ତେବେ ସାର୍ କ'ଣ ଟେଷ୍ଟ ଆମକୁ ନିହାତି ଭାବେ ଦରକାର? ତେଣୁ ଆପଣ ଯେତେବେଳେ ଅସୁବିଧା ହେଉଛି, ତେଣୁ ଆପଣଙ୍କୁ ଡକ୍ଟରଙ୍କୁ ପରାମର୍ଶ କରିକି ଟେଷ୍ଟ କରାଇବେ। କାହିଁକିନା ଆମେ ବ୍ଲଡ଼ ଟେଷ୍ଟ କରିପାରିବା, ୟୁରିନ୍ ଟେଷ୍ଟ ବି କରାଯାଏ, ଷ୍ଟୁଲ୍ ଟେଷ୍ଟ ବି କରାଯାଏ। ମୁଖ୍ୟତଃ ବ୍ଲଡ଼ ଟେଷ୍ଟ କରାଯାଏ। ଯଦି ଆପଣଙ୍କର ଫିଭର ପରସିଷ୍ଟ କରୁଛି, ବ୍ଲଡ଼ ଟେଷ୍ଟରେ ଜଣାପଡ଼ୁନି, ଡକ୍ଟର ହାଇଲି ସସ୍ପେକ୍ଟ କରୁଛି କି ଆପଣଙ୍କର ଟାଇଫଏଡ୍ ଫିଭର ହେଉଛି, ତାହେଲେ ସିଏ କେତେଟା କଣ୍ଡିସନରେ ଆମକୁ ବୋନ୍ ମ୍ୟାରୋ ଟେଷ୍ଟ ମଧ୍ୟ କରାଯାଏ, ମାନେ ଯେଉଁ ହଡ୍ଡିରେ ଟୁକୁଡ଼ା ନେଇକି ଟେଷ୍ଟ କରାଯାଏ। ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ ହେଲାଣି, ତାହେଲେ ଡକ୍ଟର ଆପଣଙ୍କୁ ଆଡ଼ମିସନ୍ ପାଇଁ ଆଡ଼ଭାଇସ୍ କରିବେ। ଯଦି ଆପଣଙ୍କୁ ପେଟ କାଟୁଛି, ଝାଡ଼ାରେ ବ୍ଲଡ଼ ପଡ଼ୁଛି, ବା ପେଟ ବହୁତ ଫୁଲି ଯାଇଛି, ସେସବୁରେ ଆମକୁ ସିଟି ସ୍କାନ୍ ମଧ୍ୟ କରିବାକୁ ପଡ଼ିଥାଏ। ଏଇସବୁ ବହୁତ ସାରା ଟେଷ୍ଟ ଅଛି, ବା ହଠାତ୍ ଯେଉଁ ଟେଷ୍ଟ କରିବେ, କିଛି ଟେଷ୍ଟ ଯଦି ପେସେଣ୍ଟ ସିମ୍ପଟୋମାଟିକାଲି ବେଟର୍ ଅଛି, କମ୍ପ୍ଲିକେସନ୍ ଆମେ ଓପିଡି ବେସିସ୍ରେ କରିଥାଉ। ଯଦି ଆମକୁ ଲାଗିଲା କି ନାଇଁ ପେସେଣ୍ଟ କମ୍ପ୍ଲିକେସନ୍ ଡେଭଲପ୍ କଲାଣି, ତାକୁ ତୁରନ୍ତ ଆଡ଼ମିସନ୍ କରିକି IV ଆଣ୍ଟିବାୟୋଟିକ୍ ଦେବାକୁ ପଡ଼େ, ଫ୍ଲୁଇଡ଼ ଦେବାକୁ ପଡ଼େ, বা ଆଡ଼ଭାନ୍ସ ଟେଷ୍ଟ କରିବାକୁ ପଡ଼େ। କିଛି ଲୋକମାନଙ୍କୁ ଯେଉଁମାନଙ୍କର କମ୍ପ୍ଲିକେସନ୍ ହେଲାଣି, ଯେମିତି ଇଣ୍ଟେଷ୍ଟାଇନ୍ ପରଫୋର, ତାକୁ ଅପରେସନ୍ ମଧ୍ୟ କରିବାକୁ ପଡ଼ିଥାଏ। ସାର୍, ଯେଉଁମାନେ ଟାଇଫଏଡ଼୍ରେ ସଫର ହେଉଥାନ୍ତି, ଆପଣ ଯେମିତି କହିଲେ ନ୍ୟୁରୋ ପ୍ରୋବ୍ଲେମ୍ ବି ସେମାନଙ୍କର ଆସେ, ତ ନ୍ୟୁରୋ ପ୍ରୋବ୍ଲେମ୍ ଯୋଗୁଁ କିଛି ଏପଟ ସେପଟ କଥାବାର୍ତ୍ତା ବି କରୁଥାନ୍ତି, ୟା କୌଣସି ମାନସିକ ପ୍ରୋବ୍ଲେମ୍ ବି ଆସିପାରେ କି? ଏଇଟା ସମସ୍ତଙ୍କୁ ଆସେ ନାହିଁ ମ୍ୟାଡ଼ାମ୍। ଯେଉଁମାନଙ୍କର ଯେଉଁ ଟାଇଫଏଡ଼୍ ଫିଭରଟା, ଯେଉଁମାନଙ୍କର କମ୍ପ୍ଲିକେସନ୍ ହେଲା, ଆଉ ଏଇଟା ମୁଖ୍ୟତଃ ଥାର୍ଡ଼ ଆଉ ଫୋର୍ଥ ୱିକ୍ ବେଳକୁ, ମାନେ 15-20 ଦିନ ପରେ ହେଇପାରେ, ଆଉ ସମସ୍ତଙ୍କୁ ହୁଏନି। ତ ସେମାନେ କନଫ୍ୟୁଜନ୍ ହୁଅନ୍ତି, ଏପଟ ସେପଟ କଥାବାର୍ତ୍ତା କରନ୍ତି, କାହିଁକିନା ସେଇଟା ତାକୁ କୁହନ୍ତି ଟାଇଫଏଡ଼୍ ଏନକେଫାଲାଇଟିସ୍। ସେଥିରେ ଏଣ୍ଟେରିକ୍ ଫିଭରଟା ବା ଟାଇଫଏଡ଼୍ ଫିଭରଟା ବ୍ରେନ୍କୁ ଆଫେକ୍ଟେଡ଼ କରିଥାଏ। ବଟ୍ ଆମେ ପ୍ରପର ଆଣ୍ଟିବାୟୋଟିକ୍ ଦେଇକି ପ୍ରପର ଟ୍ରିଟମେଣ୍ଟ କଲେ ସେଇଟା କମ୍ପ୍ଲିଟଲି ରିକଭର ହେଇଯାଏ। କି ନାକି ତାଙ୍କର ଫ୍ୟୁଚର, କିଛି ଲୋକଙ୍କର ସିକ୍ୟୁଲି ରହିପାରେ, ବଟ୍ ମୋଷ୍ଟ ଅଫ୍ ଦ କେସେସ୍ରେ ତାଙ୍କର ରିକଭରି ହେଇଯାଇଥାଏ। ସାର୍, କେଉଁମାନେ ଟାଇଫଏଡ଼୍ରେ ଅଧିକ ସଫର ହୁଅନ୍ତି, ବା ଆକୁ ଆମେ କେମିତି ରୋକିପାରିବା? ମୁଖ୍ୟତଃ ଟାଇଫଏଡ଼୍ ଫିଭରଟା କାହିଁକି ହେଇଥାଏ ନା, ଯଦି ଆମେ କଣ୍ଟାମିନେଟେଡ଼୍ ଖାଇବା ଆଉ କଣ୍ଟାମିନେଟେଡ଼୍ ପାଣି ପିଉଛେ, ତ ଯେଉଁମାନଙ୍କର ଅନହାଇଜେନିକ୍ ୱେରେ ରହନ୍ତି, ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଓଭର କ୍ରାଉଡେଡ଼ ଏରିଆରେ ରହନ୍ତି, ତ ଏଇଟା ଏମାନଙ୍କୁ ଟିକେ ବେଶୀ ହେବାର ଚାନ୍ସେସ୍ ଥାଏ। ଆଉ କିଛି ଟ୍ରାଭେଲର୍ସ ମାନଙ୍କୁ ହେଇଥାଏ, ଯଦି ଆପଣ ଗୋଟେ ଏରିଆକୁ ଗଲେ, ସେଠି ଟ୍ରାଭେଲ୍ କରିଛନ୍ତି, ଆଉ ସେ କଣ୍ଟାମିନେଟେଡ଼୍ ପାଣି ପିଇଛନ୍ତି ବା କଣ୍ଟାମିନେଟେଡ଼୍ ଖାଦ୍ୟ ଖାଇଛନ୍ତି, ସେଇଟା ଆପଣଙ୍କୁ ହେବାର ଚାନ୍ସେସ୍ ବେଶୀ ରହିବ। ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା, କାହିଁକିନା ତାର ମେନ୍ ସୋର୍ସ ଅଫ୍ ଇନଫେକ୍ସନ୍ ହେଲା କଣ୍ଟାମିନେଟେଡ଼୍ ଫୁଡ଼୍ ଆଣ୍ଡ ୱାଟର। ଯଦି ଆପଣ ପାଣି ପିଉଛନ୍ତି, ତାକୁ ପ୍ରପର ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ଯଦି ପାଣିକୁ ଫୁଟେଇକି ପିଉଛନ୍ତି ବା ପ୍ରପରଲି ଫିଲ୍ଟର କରିକି ପିଉଛନ୍ତି, ବା ପାଣି ଆପଣଙ୍କର ଦେଖିଲେ କି କିଛି ଅସୁବିଧା ଲାଗୁଛି, ତାହେଲେ ଏଇଟାକୁ ବନ୍ଦ କରିଦେବେ। ପ୍ଲସ୍ ଖାଇବା, ଯଦି ଖାଇବାଟା ଆପଣଙ୍କର ବାସି ଖାଇବା ହେଇଛି ବା କଣ୍ଟାମିନେଟେଡ଼୍ ହେଇଛି, କାହାକୁ ଜଣକୁ ସେ ଯେଉଁ ବ୍ୟାକ୍ଟେରିଆଟା କଣ୍ଟାମିନେସନ୍ ହେଇଛି, ତେଣୁ ସେଇଟାକୁ ଯଦି ଆପଣ ଆଭଏଡ଼୍ କରିବେ, ହେଲ୍ଦି ଡାଏଟ୍ ନେବେ ବା ହେଲ୍ଦି ଫୁଡ଼୍ ନେବେ, ତ ସେଇଟାକୁ ମଧ୍ୟ ଏଇ ଫିଭରକୁ ଆମେ କମେଇ ପାରିବା। ଏବେ ଧୀରେ ଧୀରେ ସ୍ଲୋଲି ଆମର ଯେତେବେଳେ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଇମ୍ପ୍ରୁଭମେଣ୍ଟ ହେଉଛି ଆମ ସୋସାଇଟିର, ଆମର ହେଲ୍ଦି ଫୁଡ଼୍ ଆଉ ହେଲ୍ଦି କ୍ଲିନ୍ ୱାଟର ଆମେ ପିଉଛେ, ଆର ଇନ୍ସିଡେନ୍ସଟା ଦିନକୁ ଦିନ ଏବେ କମି କମି ଯାଉଛି। ତ ଏଥିରେ କେଉଁମାନେ ବେଶୀ ସଫର ହୁଅନ୍ତି? ଯେଉଁମାନେ ମୁଖ୍ୟତଃ ମୁଁ କହିଲି ଓଭର କ୍ରାଉଡେଡ଼ ଏରିଆରେ ରହନ୍ତି, ସ୍ଲମ୍ ଏରିଆରେ ରହନ୍ତି, ବା ଯେଉଁମାନଙ୍କର ଗୋଟେ କମନ୍, ଯେମିତି ହେଲା ଗୋଟେ କୂଅର ପାଣି ପିଅନ୍ତି, ଯେଉଁଟାକି ଅଲରେଡ଼ି ସେ ଜାଗାରେ ଗୋଟେ ବ୍ୟାକ୍ଟେରିଆ କଣ୍ଟାମିନେଟ୍, ତ ସେଇମାନଙ୍କୁ ଏଇଟା ବେଶୀ ହେଇଥାଏ। ଏଜ୍ ଗ୍ରୁପ୍ କିଛି ଭ୍ୟାରି କରେନି? ଏଜ୍ ଗ୍ରୁପ୍ ନୁହେଁ, ଏଜ୍ ଗ୍ରୁପ୍ ୱାଇଜ୍ ଆମର କମ୍ପ୍ଲିକେସନ୍ ବେଶୀ ହେଇଥାଏ। ଯେମିତି ବୟସ୍କ ଲୋକମାନଙ୍କୁ ଟାଇଫଏଡ଼୍ ହେଲା ବା ଏଣ୍ଟେରିକ୍ ଫିଭର ହେଲା, ତାର କମ୍ପ୍ଲିକେସନ୍ ଅଲଗା ସିଷ୍ଟମ୍କୁ ଆଫେକ୍ଟେଡ଼ କରିବା, ବ୍ରେନ୍କୁ ଆଫେକ୍ଟ କରିବା, ତାର ଚାନ୍ସ
बढ़ी जाए बट को भी एज ग्रुप्र लोक टाइफॉइड फीवर जदि द्वारा अफेक्टेड हो पार। सर आपण आमर जो व्यूअर्स मैंने देखुंट तांको कौन मेसेज दबाक चाहिए? मुख्यतः मुझे जोटा कहली आमर जो टाइफॉइड फीवर होता है यहाँ कहीं होता है ना फिको ओराल माने खाइबा आउ जदि अनहाइजेनिक पानी पीले यहाँ होता है। तेणु जदि आप डाएट हेल्दी रहा आपंकर पानी क्लीन रहा हेल्दी रहा ताले यहाँ को आम प्रिभेन्ट करें। जदि आपणकर फीवर बहुत लंबा समय धरिकी चलुची तेणु आप डॉक्टर को तुरंत परामर्श करेंगे जदि प्रॉपर्ली एंटीबायोटिक नेबे प्रॉपर मेडिकेशन नेबे ये रोगटा कंप्लीटली भल हो जापर। आपको आर जो कॉम्प्लिकेशन कहली पेट काटिबा झाड़े ब्लड पड़वा ये सब कॉम्प्लिकेशन को आम जब टाइमली ट्रीटमेंट करवा ताको आम प्रिभेन्ट करें। थैंक यू सर आपणकर बहुत वैल्यूएबल टाइम आमको देले आमर व्यूअर्स आउ लिसनर मानू बहुत सारा भल जिनस शिखेले आउ बतेले केमती एग्जैक्ट जिनस कले आम यही सब जिनस दूर रही पारिबा। फ्रेंड्स आज गेस्ट बहुत इंपोर्टेंट जिनस सब आमको कहले तेबे कौ समय रे आमे माने डॉक्टर पाखक ट्रीटमेंट हवा को जीवा दरकार से विषय में आलोचना कले एवं निजको केमती सुरक्षित रखिबे से विषय में सार आमको कहले। तेबे आज तो समय हो जाए मते विदाय दिंतु मु पुणी थरे नहीं आसबि तुम मन पाखक आउ जने नुआ अतिथि सेति पर्यंत शुणी थाओ 90.4 सोआ रेडियो। स्टे ट्यून्ड एंड कीप स्माइलिंग। आपण सुनुछंती 90.4 सोआ रेडियो।